दीपावली प्रस्तुत होती दीपदान करेंगे आमर भाई मैंने सुरगर जगन्नाथ मंदिर दीपदान किया जाए। ये हूँ सुरतर जगन्नाथ मंदिर ये देखो जगन्नाथ मंदिर ये देखो जगन्नाथ मंदिर देखा जाऊँगी लगा नागिनी बढ़िया बाड़ो और खड़ी नहीं है बड़ा बड़ी है ना बुंदा बनो जो प्रसाद राइट पाजे गड़े धरे अंधार आज दूर जो भाई 12टा में जुबियो बोलेंगे हां समस्त देखा भाई आ भाई ए काहे तम बाना काहे हाय
ଆରେ ବମ୍ ଭାଇ କାଇଁ ବମ୍ ଦୋକାନ ନଥିଲା ଏ ରାଜା ନା ବମ୍ ଭାଇ କାଇଁ ବର୍ତ୍ତମାନକୁ ଦୀପ ଦେଖା ସରିଲା ପୂଜା ସରିଲା ସୁରତ ଜଗନ୍ନାଥ ନଗର ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଆମେ ଆସୁଛୁ ଏଠିକୁ ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି ବହୁତ ଭକ୍ତ ଆସିଛନ୍ତି ବହୁତ ଭକ୍ତ ଆସିକି ପୂଜା କରୁଛନ୍ତି ବହୁତ ଦୀପ ଦେଖାଉଛନ୍ତି ଆଖି ଦେଖାଉଛନ୍ତି ଜଗନ୍ନାଥ ମନ୍ଦିର ବହୁତ ଲୋକ ଆସୁଛନ୍ତି ଆହୁରି ଆସୁଛନ୍ତି ଦେଖନ୍ତୁ ବହୁତ ଭକ୍ତ କେତେ ଭକ୍ତ ଆସୁଛନ୍ତି ଦୀପ ଦେଖାଇବା ପାଇଁ ବହୁତ ଭିଡ଼ ଅଛି ଏଇଟା ହେଉଛି ଆମ ଜଗନ୍ନାଥଙ୍କର ରଥ ଏଇଟା ମନ୍ଦିର ମନ୍ଦିର ଭିତରକୁ ଯିବା ବର୍ତ୍ତମାନକୁ ମଜା ସବୁ ଛୋଟ ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ ଠାକୁର ପ୍ରଭୁ এই দেখন্তু জগন্নাথ মন্দিরର ଦୃଶ୍ୟ ସୁରଥ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଏଇଠି ଅଛନ୍ତି ବିଗ୍ରହ ରାତି ତ